ନିମ୍ବ ଗଛ ଆମ ଦେଶରେ ସର୍ବତ୍ର ଦେଖାଯାଏ। ଏ ଗଛର ସମସ୍ତ ଅଂଶ ତିକ୍ତ ରସରେ ପୂର୍ଣ୍ଣ। ଏଭଳି ଉପକାରୀ ବୃକ୍ଷ ଆଉ ନାହିଁ କହିଲେ ଚଳେ। ଜଗତରେ ଯେତେ ଉପକାରୀ ଗଛ ଅଛି ସବୁଠାରୁ ଏ ଶ୍ରେଷ୍ଠ ଅଟେ। ଏ ଗଛ ସମସ୍ତେ ଜାଣିଥିବା ହେତୁ ଏହାର ପରିଚୟ ଆବଶ୍ୟକ ନାହିଁ। ନିମ୍ବର ଶାସ୍ତ୍ରୋକ୍ତ ଗୁଣ ହେଲା ନିମ୍ବ ଅତ୍ୟନ୍ତ ତିକ୍ତ ରସ, ଶୀତବୀର୍ଯ୍ୟ, ଧାରକ, ବାମ ନିବାରକ ଏବଂ ଜ୍ୱର, ତୃଷ୍ଣା, କଣ୍ଡୁ, କ୍ଷତ, ବ୍ରଣ, କୁଷ୍ଠ, ବାୟୁ, ଶ୍ଲେଷ, ବିସର୍ପ, ବିସ୍ଫୋଟ, ବିଚର୍କିକା, କୃମି, କାଶ, ଅର୍ଶ, ପିତ୍ତ ବିକାର, ରକ୍ତ ବିକୃତି, ବମନ, ଯାବତୀୟ ପ୍ରକାର ଚର୍ମ ରୋଗ, ଅରୁଚି, ଦଦ୍ରୁ ଓ କାମୋଦ୍ଦୀପନା ନିବାରକ ଅଟେ। ଏହାର ମାତ୍ରା 1.5 ଗ୍ରାମରୁ 6 ଗ୍ରାମ। ନିମ୍ବ ଗଛ ରୋଗରେ ବ୍ୟବହାର ବିଧି ହେଲା 1. ନିମ୍ବପତ୍ରକୁ ଜଳରେ ସିଝାଇ ସେହି ଜଳରେ ଯେକୌଣସି ଘା ଧୌତ କଲେ ସେ ଘା ଶୀଘ୍ର ଶୁଷ୍କ ହୋଇଯାଏ। 2. ଏହାର କେତେଗୁଡ଼ିଏ ପତ୍ରକୁ ଆଣି ଗବ୍ୟଘୃତରେ ଭାଜି ପୋଡ଼ିଗଲେ ସେହି ପୋଡ଼ିଯିବା ପତ୍ରକୁ ମର୍ଦ୍ଦନ କରି ସେ ମଲମକୁ ଯେକୌଣସି ପ୍ରକାର କ୍ଷତରେ ଲଗାଇଲେ ସେ କ୍ଷତ ଅଳ୍ପ ଦିନ ମଧ୍ୟରେ ଶୁଖିଯାଏ। 3. ନିମ୍ବ ଛେଲି, ନିମ୍ବପତ୍ର ଓ ନିମ୍ବ ଗଛର ମୂଳ ଓ 3 ଦ୍ରବ୍ୟକୁ ସମାନ ଲେଖାଏଁ ଆଣି ଏକତ୍ର ଜଳରେ ସିଝାଇ ଛାଣି ସେହି କ୍ୱାଥ ସହିତ ଅଳ୍ପ ମହୁ ମିଶାଇ ସେବନ କରିଲେ ସମସ୍ତ ପ୍ରକାର ଜ୍ୱର ଛାଡ଼ିଯାଏ। 4. ନିମ୍ବ ମଞ୍ଜିରୁ ବାହାରିବା ତେଲକୁ ନିମ୍ବ ତେଲ କୁହାଯାଏ। ଏହି ତେଲକୁ ଯେକୌଣସି ପ୍ରକାର କ୍ଷତରେ ଲଗାଇଲେ ସେ କ୍ଷତ ସବୁ ସହଜରେ ଭଲ ହୋଇଯାଏ। ଏପରିକି ବାତରକ୍ତ, ଅମ୍ଳପିତ୍ତ, କନ୍ଦା, କଣ୍ଡୁ, ଦଦ୍ରୁ, ଛଉ ଓ କୁଷ୍ଠ ଆଦି ଅଳ୍ପ ଦିନ ମଧ୍ୟରେ ଆରୋଗ୍ୟ ହୋଇଯାଏ। 5. ନିମ୍ବପତ୍ରକୁ ଅତି ଚିକ୍କଣ କରି ବାଟି ଗବ୍ୟଘୃତ ମିଶାଇ ନିଆଁରେ ଗରମ କରି ବାଘି, ବଥ କିମ୍ବା ଯେକୌଣସି ପ୍ରକାର ବ୍ରଣ ଶୋଥ ଉପରେ ଲେପ ଦେଲେ ତାହା ପାଚି ଭେଦ ହୋଇ ସେଥିରୁ ପୂଜ ପ୍ରଭୃତି ନିର୍ଗତ ହୋଇ ଶୁଷ୍କ ହୋଇଯାଏ। 6. ପ୍ରତିଦିନ ନିମ୍ବ ତେଲରେ ନସ୍ୟ ଗ୍ରହଣ କରିଲେ ଦୃଷ୍ଟିଶକ୍ତି ଓ ଶ୍ରବଣ ଶକ୍ତି ବୃଦ୍ଧି ହୁଏ। ଏହି ତେଲର ନସ୍ୟ ଗ୍ରହଣ ପରେ ପ୍ରତ୍ୟେକ ଗବ୍ୟ ଦୁଗ୍ଧ ପାନ କଲେ ମସ୍ତକର ଶୁଷ୍କ କେଶ କୃଷ୍ଣବର୍ଣ୍ଣ ହୋଇଯାଏ। 7. ବସନ୍ତ ଋତୁର ପୂର୍ବରୁ ନିମ୍ବ କଢ଼ ଦ୍ୱାରା ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରି ପିଲା ବଡ଼ ସମସ୍ତଙ୍କୁ ଖାଇବାକୁ ଦେଲେ ସେମାନଙ୍କୁ ବସନ୍ତ ରୋଗ ଆକ୍ରମଣ କରିପାରେ ନାହିଁ। 8. ଖାଦ୍ୟଦ୍ରବ୍ୟ ସାଙ୍ଗରେ ନିମ୍ବପତ୍ର ଗୁଣ୍ଡ କିମ୍ବା ନିମ୍ବ କଢ଼ ପକାଇ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିବ। ପ୍ରତ୍ୟହ ହେଉ କିମ୍ବା ଦିନେ 2 ଦିନ ଉତ୍ତାରେ ହେଉ ଏହିପରି ଖାଦ୍ୟ ପ୍ରସ୍ତୁତ କରି ଖାଇଲେ କୃମି, ବାୟୁ, ଅରୁଚି, ବ୍ରଣ, କ୍ଷତାଦି ରୋଗ ଭଲ ହୁଏ। ଏହାର ତାନ୍ତ୍ରିକ ବିଧି ହେଲା 1. କୁଷ୍ଠରୋଗୀ କେବଳ ନିମ୍ବ ବଗିଚା ମଧ୍ୟରେ ଦିନ ରାତି ରହିଲେ ତାହାର ସେ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ। 2. ଗୃହର ଯେକୌଣସି ପାଖରେ ବିଶେଷତଃ ଦକ୍ଷିଣ ପାଖରେ ନିମ୍ବ ଗଛ ଥିଲେ ସେ ଗୃହସ୍ଥିତ ସମସ୍ତ ବ୍ୟକ୍ତିଙ୍କର ଦେହ ସବୁଦିନ ଭଲ ରହିଥାଏ। 3. ଶନିବାର କିମ୍ବା ରବିବାରରେ ଯଦି ପୁଷ୍ପା ନକ୍ଷତ୍ର ହୋଇଥିବ ତେବେ ସେହିଦିନ ସକାଳୁ ସ୍ନାନାନ୍ତେ ନିମ୍ବ ଚେରକୁ ଯଥାବିଧିରେ ନିୟନ୍ତ୍ରଣ କରି ପିଲାଙ୍କ ଦେହରେ ଧାରଣ କରାଇଲେ ସେମାନଙ୍କ ଦେହ ଭଲ ରହିଥାଏ ଆଉ ତା ସହିତ ସବୁଠାରୁ ସେମାନଙ୍କୁ ଅଧିକ ଯଶ ମିଳେ ଓ ଦେହ ନିରୋଗ ହୁଏ। 4. ନିମ୍ବ ଗଛର ମଲାଙ୍ଗକୁ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଲାଗିଥିବା ବେଳେ ଆଣି ନିକଟରେ କିମ୍ବା ଗୃହରେ ରଖିଲେ ସର୍ପ ଭୟ ହୁଏ ନାହିଁ। 5. ଚନ୍ଦ୍ରଗ୍ରହଣ ସମୟରେ ନିମ୍ବ ଗଛରୁ ଚେର ଆଣି ଗୋରୁଙ୍କ ଗୁହାଳରେ ରଖିଲେ ସେମାନଙ୍କଠାରେ କୌଣସି ରୋଗ ପ୍ରବେଶ କରିପାରେ ନାହିଁ। 6. ନିମ୍ବ ଛେଲି ଦ୍ୱାରା କୌଣସି ଜ୍ୱର ରୋଗୀର ପଥ୍ୟ ରନ୍ଧନ କଲେ ଅର୍ଥାତ୍ ନିମ୍ବ ଛେଲିକୁ ଚାଉଳ ଅଥବା ଅନ୍ୟ ଦ୍ରବ୍ୟ ସହିତ ମିଶାଇ ବାଟି କିମ୍ବା ନିମ୍ବପତ୍ର ମିଶାଇ ବାଟି ପିଷ୍ଟକ କରି ଖୁଆଇଲେ ସେ ରୋଗୀର ଦେହ ଶୀଘ୍ର ଭଲ ହୋଇଯାଏ। ବର୍ତ୍ତମାନ ସମୟରେ ଆୟୁର୍ବେଦର ଆବଶ୍ୟକତା ଥିଲେ ଆୟୁର୍ବେଦ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।